ହ୍ୟାଲୋ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେ କି ଆଗରୁ ଲୋକମାନେ କ'ଣ କରୁଥିଲେ ନା, ରିଚାର୍ଜ କରିବା ପାଇଁ ଯେକୌଣସି ଗୋଟେ ଦୋକାନ ବି କାଉଣ୍ଟରକୁ ବା ରିଚାର୍ଜ ସେଣ୍ଟରକୁ ଯାଉଥିଲେ। ଏବେ ତ ଆଉ ସେମିତି ନାହିଁ। ସମସ୍ତେ କ'ଣ କରୁଛନ୍ତି ନା, ଫୋନ୍ପେ କି ଗୁଗୁଲ୍ ପେରେ ନିଜ ନିଜ ମୋବାଇଲ ରିଚାର୍ଜ କରିଦେଉଛନ୍ତି। ସେଥିରେ ଏବେ କ'ଣ ହେଇଯାଇଛି ନା, ପଇସା କଟୁଛି। ଯେ କି ରିଚାର୍ଜ କଲେ 200 ଟଙ୍କା କି 300 ଟଙ୍କା ରିଚାର୍ଜ କଲେ ସେଥିରେ 2 ଟଙ୍କା କି ଏଭଳି 3 ଟଙ୍କା କଟୁଛି। ସେଥିପାଇଁ ବର୍ତ୍ତମାନ ଗୋଟେ ନୂଆ ୱେବସାଇଟ୍ ଆସିଯାଇଛି, ଯେଉଁଥିରେ କି ଆପଣମାନେ ଚାହିଁଲେ ନିଜେ ରିଚାର୍ଜ କରିପାରିବେ ଏବଂ କମିଶନ୍ ମଧ୍ୟ ପାଇପାରିବେ। ସେଥିପାଇଁ ମୋ ଚ୍ୟାନେଲ୍ଟିକୁ ଆପଣ ବର୍ତ୍ତମାନ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ ଏବଂ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯେ କି ସେ ଏମିତି ଏକ ସାଇଟ୍, ୱେବସାଇଟ୍, ଯିଏକି ସେଟା ହେଉଛି ସ୍ମାର୍ଟ ପେ ରିଚାର୍ଜ, ଯେଉଁଥିରେ ଆପଣ ଚାହିଁଲେ ନିଜେ ଆଇଡ଼ି କ୍ରିଏଟ୍ କରି ଆପଣ ଦେଖିପାରିବେ କି ବି ରିଚାର୍ଜ କରିପାରିବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଯେ କି ମୁଁ ଡେସ୍କ୍ରିପସନ୍ରେ ମୋ ମୋବାଇଲ୍ ନମ୍ବରଟି ଦେଇଦେଇଛି। ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, କେମିତି ଆଇଡ଼ି ପାଇବେ ଏବଂ କେମିତି ରିଚାର୍ଜ କରିବେ ଏବଂ କମିଶନ୍ କେମିତି କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଯେ କି ଏଥିରେ ସବୁ ରିଚାର୍ଜ ଆପଣ କରିପାରିବେ। ନିଜ ମୋବାଇଲ୍ ରିଚାର୍ଜ କରିପାରିବେ, ଡିଟିଏଚ୍ ରିଚାର୍ଜ କରିପାରିବେ ଏବଂ ଡାଟା କାର୍ଡ଼ ମଧ୍ୟ ରିଚାର୍ଜ କରି, ଯେଉଁଥିରେ କି ଆପଣଙ୍କର କମିଶନ୍ ମଧ୍ୟ ରହିଛି ଅପ୍ ଟୁ 5%। ଯେ କି ଆପଣ ଏଥିରେ କମିଶନ୍ ପାଇବେ। ଯେ କି ଫୋନ୍ପେ ଏବଂ ଗୁଗୁଲ୍ ପେରେ ଆପଣ ରିଚାର୍ଜ କଲାବେଳକୁ ସେଥିରେ ପଇସା କଟୁଛି, କିନ୍ତୁ ଏଥିରେ ଆଉ ପଇସା କଟିବନି, ଆପଣ କମିଶନ୍ ପାଇପାରିବେ। ଯେ କି ଲୋଡ଼୍ ନେବା ପାଇଁ ଆପଣଙ୍କୁ ବି କୌଣସି ଅସୁବିଧା ହେବ ନାହିଁ। ଯେ କି ଆପଣ ଡାଇରେକ୍ଟ ଫୋନ୍ପେ ଏବଂ ଗୁଗୁଲ୍ ପେରୁ ଆପଣ ଲୋଡ଼୍ ନେଇପାରିବେ, ତାପରେ ଆପଣ ସେଥିରେ ଡାଇରେକ୍ଟ ରିଚାର୍ଜ କରିବେ। ସେଥିପାଇଁ କ'ଣ କରିବେ ନା, ସ୍ମାର୍ଟ ପେ ରିଚାର୍ଜରେ ଆପଣ ଜଏନ୍ ହେଇଯାଆନ୍ତୁ। ସେଥିପାଇଁ ମୋତେ